ବର୍ଷା ପକାଉଛି। ମୋ ପୁଅ କହୁଛି, ଦେଖୁନ ମାମା, କେମିତି ବର୍ଷା ପକାଉଛି, କେତେ ସବୁ ଓଦା କରିଦେଇଛି, ମୁଁ କେଉଁଠି ଖେଳିବି? ତାପରେ କ'ଣ, ଯେମିତି ଟିକେ ବର୍ଷା ଛାଡ଼ିଛି, ମୁଁ ତ ଚାଲିଗଲି ଲୁଗା ଶୁଖାଇବା ପାଇଁ। ସବୁ ଲୁଗା ଶୁଖେଇ ଦେଇ ସାରି ପୁଣି ଠାକୁର ପୂଜା କରିବା ପାଇଁ ବାହାରିଗଲି। ଠାକୁର ପୂଜା କରି କ'ଣ ଟିକେ ଖାଇ ଶୁଆଇ ଦେଲେ ସବୁ କାମ କରିବି, କାରଣ ସିଏ ନ ଶୋଇବା ପର୍ଯ୍ୟନ୍ତ ମୋତେ କିଛି କାମ କରିଦେବନି। ପୁଅକୁ ଶୁଆଇ ଦେଲି। ପୁଅକୁ ଶୁଆଇ ସାରି ପଖାଳ ଟିକେ ଧରି ବସି ପଡ଼ିଲି। ଆମ ଓଡ଼ିଆମାନଙ୍କର ଯେତେ ଖରା ହଉ କି ଯେତେ ବର୍ଷା ହଉ, ପଖାଳରେ ଆମର ସବୁ ଶାନ୍ତି। ଦେଖୁନାହାନ୍ତି, ଆଳୁ ଆଉ ଆମ୍ବୁଲ ଦଳା, ଆହ କି ଟେଷ୍ଟ! ଉଠେଇକି ଖୁଆଇ ସାରି ତାକୁ ତଳକୁ ନେଇକି ଗଲି ଖେଳିବା ପାଇଁ। ଖେଳିବାକୁ ନେଇକି ଗଲା ବେଳେ ଦେଖିଲା ବେଳକୁ ତଳେ ଛେଳିମାନେ ଚରୁଛନ୍ତି। ଛେଳିମାନଙ୍କୁ ଦେଖି ଭାରି ଗାଁ କଥା ମନେ ପଡ଼ିଲା। ଗାଁରେ ଯେଉଁ ଶାନ୍ତି, ଆଉ କୋଉଠି ବି ନାହିଁ। ଛାଡ଼, ଗାଡ଼ି ଉପରେ ବସିଯାଇ ପୁଅ ଦେଖୁନାହାନ୍ତି, କହୁଛି, ସତେ ମୁଁ ଗୋଟେ ବଡ଼ ଡ୍ରାଇଭର ହେଇଯାଇଛି।